ଗତକାଲି ମା ତାରାତାରିଣୀଙ୍କର ପୀଠରେ ଯେଉଁ ଚୋରି ହେଇଛି, ଅତ୍ୟନ୍ତ ଦୁଃଖଦାୟକ କଥା। ତାରାତାରିଣୀଙ୍କ ପୀଠ ବ୍ରହ୍ମପୁରରେ, ଇଏ ଗୋଟେ ଅତି ପୁରାତନ ପୀଠ। ପ୍ରାୟ 500 ବର୍ଷ ତଳର ଏ ମନ୍ଦିର ଏବଂ ଆଦିଶକ୍ତି ମାଙ୍କର ମନ୍ଦିର, ସମସ୍ତ ହିନ୍ଦୁଙ୍କର ଆସ୍ଥା ଓ ବିଶ୍ୱାସର କେନ୍ଦ୍ର। ଗତ ସରକାରରେ, ନବୀନ ବାବୁଙ୍କ ସରକାରରେ ଯେଉଁ ଐତିହ୍ୟର ରୂପାନ୍ତରୀକରଣର ପ୍ରକଳ୍ପ ହାତକୁ ନିଆଯାଇଥିଲା, ସେଥିରେ ତାରାତାରିଣୀ ମନ୍ଦିର ପ୍ରକଳ୍ପ ହେଉଛି ପ୍ରଥମ ହେରିଟେଜ୍ ଟ୍ରାନ୍ସଫର୍ମେସନ୍ ପ୍ରୋଜେକ୍ଟ ଏବଂ ସେଥିରେ 117 କୋଟି ଟଙ୍କା ଖର୍ଚ୍ଚ ଏହି ପ୍ରୋଜେକ୍ଟରେ ହେଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଓଡ଼ିଶାରେ ସରକାର ପରିବର୍ତ୍ତନ ହଉ ହଉ ଯୋଉ ବିଜେପି ଏଠି ଓଡ଼ିଶାରେ ଧର୍ମର ରକ୍ଷା କରିବାର ଦୁହାଇ ଦେଇ, ଧର୍ମ ରକ୍ଷାର କଥା କହି ଓଡ଼ିଶାକୁ ରାମ ରାଜ୍ୟରେ ପରିବର୍ତ୍ତନ କରିଦେବେ ବୋଲି ଏମିତି ଗୋଟେ ବିଶ୍ୱାସ ଦେଇଥିଲେ, ସେମାନେ ହିଁ ଓଡ଼ିଶାର ମଠ ମନ୍ଦିରକୁ ସୁରକ୍ଷା ଦେଇପାରୁନାହାନ୍ତି। ମା ତାରାତାରିଣୀଙ୍କ ମନ୍ଦିରରେ ଏ ଯୋଉ ଗତକାଲି ଯୋଉ ଚୋରି ହେଲା, ମାଙ୍କର ଅତି ମୂଲ୍ୟବାନ ଅଳଙ୍କାର, ତାଙ୍କର ରୂପାର ଛତ୍ର, ରୂପାର ମୁଖା, ଲକ୍ଷାଧିକ ଟଙ୍କା, ଇଏ ଯୋଉ ଦୁର୍ବୃତ୍ତମାନେ ତିନି ତିନୋଟି, ଚାରି ଚାରିଟି ତାଲା ଭାଙ୍ଗିକିରି ତା ଭିତରେ ପଶି ଚୋରି କଲେ, ଇଏ ଆମ ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି ଏବଂ ରାଜ୍ୟ ସରକାରଙ୍କର ଧର୍ମ ରକ୍ଷା କରିବା ଉଦ୍ଦେଶ୍ୟରେ ଯୋଉ ମିଥ୍ୟା ପ୍ରଚାରକୁ ମଧ୍ୟ ପଦାରେ ପକାଇଛି। ସରକାର ରାଜ୍ୟରେ ମନ୍ଦିରକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗତକାଲି ପଲାସପଲ୍ଲୀରେ ମଧ୍ୟ ଦୁର୍ବୃତ୍ତମାନେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଆଜି ମନ୍ଦିରରେ ଚୋରି ହେଉଛି। ଏମିତି ଅନେକ କଥା, କୋଉଦିନ ଦୁଷ୍କର୍ମ, କୋଉଦିନ କ'ଣ, ଇଏ ସବୁ ସ୍ପଷ୍ଟ କରୁଛି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ରାଜ୍ୟ ସରକାରଙ୍କର ନିଗାହ ନାହିଁ କୋଉ ଦିଗରେ ଇଏ ସରକାରକୁ ଚଲେଇବେ, ଶାସନକୁ ଚଲେଇବେ। ତେଣୁ ୟାର ଆମେ ଘୋର ନିନ୍ଦା କରୁଛୁ। ସରକାର ୟା ପ୍ରତି ତୁରନ୍ତ ଧ୍ୟାନ ଦିଅନ୍ତୁ। ଐତିହ୍ୟ ବଞ୍ଚେଇବା ଆମ ସମସ୍ତଙ୍କର ଦାୟିତ୍ୱ। ଯୋଉ କାମ ହେଇସାରିଛି, ନବୀନ ବାବୁଙ୍କ ସମୟରେ ଯୋଉ କାମ ହେଇସାରିଛି, କୌଣସି ନୂଆ କାମ ଏ ବିଜେପି ସରକାର କରିନାହିଁ ତାରାତାରିଣୀ ମନ୍ଦିରରେ। କିନ୍ତୁ 117 କୋଟି ଟଙ୍କା ଖର୍ଚ୍ଚ କରିକି ନବୀନ ବାବୁଙ୍କ ସମୟରେ ଯୋଉ କାମ ହେଲା, ତାକୁ ତ କମ୍ ସେ କମ୍ ସୁରକ୍ଷିତ ରଖନ୍ତୁ, ତାକୁ ତ ସୁରକ୍ଷା ଦିଅନ୍ତୁ। ତେଣୁ ଆମେ ଏ କଥାକୁ ନିନ୍ଦା କରୁଛୁ। ତା ସହିତ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା, ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ତଥ୍ୟ ଅନୁସନ୍ଧାନକାରୀ ଦଳ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଜୁ ଜନତା ଦଳର ସେ ଜାଗାକୁ ଯାଇକି ତଦନ୍ତ କରିକିରି ଗ୍ରାଉଣ୍ଡ ରିଆଲିଟି ବୁଝିକି ଆସିବେ। ଏହି କମିଟିରେ ଅଛନ୍ତି ଅ, ଅ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ଦଳର ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର, ସୂର୍ଯ୍ୟମଣି ବୈଦ। ଏମାନେ ସମସ୍ତେ ଆଜି 5ଟା ବେଳେ ଏ ସ୍ଥାନକୁ ଯାଇକିରି, ତାରାତାରିଣୀ ମନ୍ଦିରକୁ ଯାଇକିରି ପୁରା ଜାଗାର ଅନୁସନ୍ଧାନ କରିବେ। କେମିତି ଏତେ ବଡ଼ ଅଘଟଣ ଘଟିଗଲା, ସରକାର ଜାଣିପାରିଲେନି, ଯେତେବେଳେ ତାରାତାରିଣୀ ମନ୍ଦିର ସରକାରଙ୍କର ମ୍ୟାନେଜମେଣ୍ଟରେ ହିଁ ଅଛି। ତେଣୁ ଇଏ ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ, ଯେଉଁଥିରେ ସିଏ ଫେଲ୍ ମାରିছে।